ନମସ୍କାର, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲାଜୀ। 11 ଦିନ ହନୁମାନ ଚାଳିଶା ଆମେ କେମିତି ସଂକଳ୍ପ ନେବା, ତ ଚାଲନ୍ତୁ, ପୁରା ବିଧି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏ ବିଧି ମୁଁ ନିଜେ ବି କରିଛି ଆଉ ତା'ର ସକ୍ସେସ୍ ବି ହେଇଛି। ତ ପରେ କେବେ ଭିଡ଼ିଓ ଆଣିବି ମୁଁ ଏଇ ପୂଜା କରି କେଉଁ ସକ୍ସେସ୍ ହେଇଛି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ଯେଉଁମାନେ ପ୍ରେଗନେନ୍ସି ଚାହୁଁଛନ୍ତି, ପ୍ରେଗନେନ୍ସିର ସମସ୍ୟା ଅଛି କି କାହାର ବି ଯେଉଁ ଯେକୌଣସି ସମସ୍ୟା ହେଇଥାଉ ନା କାହିଁକି, ବାସ୍ ଭଗବାନଙ୍କୁ କେବଳ ଭକ୍ତିରେ ଡାକିବା ଦରକାର। ଆଉ ଏମିତି ନୁହଁ କି କାହା ଲାଇଫ୍ରେ କେବେ ପ୍ରୋବ୍ଲେମ୍ ଆସିନଥାଏ। ତ ସେଟା ତ ନିହାତି ଆସିବ, କିନ୍ତୁ କିଛି ତ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଆମକୁ ସେଥିରୁ କିଛି ତ ଆମକୁ ଆରାମ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ଜଣାଇଦେବି 11 ଦିନ ଆମେ ହନୁମାନ ଚାଳିଶା ସଂକଳ୍ପ କେମିତି ନେବା। ସେଥିପାଇଁ ଆପଣ ଫାଷ୍ଟ ଫଲ୍ ହେଉଛି ସକାଳୁ ଉଠିବେ, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲା ପରେ ଆପଣଙ୍କୁ ଗାଧେଇବେ, ସଫା ବସ୍ତ୍ର ପିନ୍ଧିବେ। ନୂଆ ବସ୍ତ୍ର ଯଦି ଆପଣ ପିନ୍ଧିପାରିବେ, ବହୁତ ଭଲ କଥା, ନହେଲେ ସଫା ବସ୍ତ୍ର ପିନ୍ଧିବେ। ଆଉ ନାଲି କିମ୍ବା ହଳଦିଆ ଏଇ ବସ୍ତ୍ର ପିନ୍ଧିଲେ ବହୁତ ଭଲ, ଏଇ କଲର୍ର। ଠିକ୍ ଅଛି। ତାପରେ ଆପଣ ହନୁମାନଙ୍କ ପାଇଁ ସିନ୍ଦୁର, ଆମର ହନୁମାନଙ୍କ ସିନ୍ଦୁର ମିଳିଯିବ ପୂଜା ସାମଗ୍ରୀ ଦୋକାନରେ, ଯେଉଁଟାକି ଆମେ ଅରେଞ୍ଜ ସିନ୍ଦୁର କହିଥାଏ। ଅରେଞ୍ଜ ସିନ୍ଦୁରରେ ଚେମେଲି ତେଲକୁ ମିକ୍ସ କରିବେ, ହନୁମାନଙ୍କୁ ଟୀକା ଲଗାଇବେ। ଏମିତି ଭାବିବେନି କି ହନୁମାନଙ୍କୁ ଲେଡ଼ିଜ୍ ମାନେ ଛୁଇଁ ପାରିବେନି, ସେମିତି କିଛି ବି ନାହିଁ। ଫାଷ୍ଟ ହେଉଛି ଆମେ ହନୁମାନଙ୍କୁ ପୂଜା କରିବା କରିବା ପୂର୍ବରୁ ତାଙ୍କୁ ଆମେ ଭାଇ ହଉ, ବାପା ହଉ, ପୁତ୍ର ହଉ, ଯେଉଁ ହିସାବରେ ନିଜ ମନରୁ ଆଣିକି ତୁମେ ପୂଜା କରିପାରିବ, ସେମିତି କିଛି ଅସୁବିଧା ନାହିଁ। ମୁଁ ହନୁମାନ ଭାଇଙ୍କୁ ବଡ଼ ଭାଇ ବୋଲି ପୂଜା କରେ। ତ ଯେବେଠୁ ପୂଜା କରିଛି, ତାଙ୍କୁ ମୁଁ ବଡ଼ ଭାଇ ବୋଲି ମାନିକି ପୂଜା କରୁଛି। ତ ସେମିତି ଯିଏ କୌଣସି ଗୋଟେ ସମ୍ପର୍କ ତାଙ୍କ ସହିତ ଯୋଡ଼ି ସେଇ ହିସାବରେ ପୂଜା କରିପାରିବ। ଚମେଲି ତେଲରେ ସିନ୍ଦୁର ଲଗେଇଦେବେ। ତାପରେ ଗୋଟେ ଘିଅର ଦୀପ ଲଗେଇବେ। ଯଦି ଆପଣଙ୍କ ପାଖରେ ଗୁଆ, ମାନେ ଯେଉଁଟା ଆମର ଗୁଆ ଘିଅ, ଏଇଟା ଖାଣ୍ଟି ଘିଅ ଯେଉଁଟା ମାର୍କେଟରେ ତ ମିକ୍ସ ରହୁଛି, ତ ଯଦି ସେ ଘିଅ ନ ମିଳେ, ନିଜ ଯଦି ଘରେ ଗୁଆ ଘିଅ ମିଳୁଛି, ବହୁତ ବଢ଼ିଆ କଥା। ଦୀପ ସେଥିରେ ଗୋଟେ ଲଗେଇବେ। ଦୀପରେ ଗୋଟିଏ ସଳିତା ଦେଇକି ଲଗେଇବେ, ସେଥିରେ କନଫ୍ୟୁଜ୍ ହେବାର ନାହିଁ। ଯଦି ବି ଗୁଆ ଘିଅ ନ ମିଳୁଛି, ତାହେଲେ ତିଲ କା ତିଲ तिल का तेल ମିଳିଯିବ ଆମର ଅନଲାଇନ୍ରୁ, ନହେଲେ ପୂଜା ସାମଗ୍ରୀ ଦୋକାନରୁ ବି ଲଗେଇ ପାରିବେ। ସେଥିରେ ବି ଦୀପ ଲଗେଇବେ। ଆଉ କିଛି ଭୋଗ, ନିଜ ସାମର୍ଥ୍ୟ ହିସାବରେ ଭୋଗ ନେଇଯିବେ। ଆପଣ ଫଳ ଫଳ ନିଅନ୍ତୁ କିମ୍ବା ମିଠା ନିଅନ୍ତୁ କି ଡ୍ରାଏ ଫ୍ରୁଟ୍ସ ନିଅନ୍ତୁ କି ଚଣା ଗୁଡ଼ ଭୋଗ ନିଅନ୍ତୁ, ଯାହା ବି ନିଅନ୍ତୁ, ଭୋଗ ନେବେ। ଆଉ ଭଗବାନଙ୍କୁ ଗୋଟେ ନାଲି ଫୁଲ ଅର୍ପଣ କରିବେ। ତାଙ୍କର ନାଲି ଫୁଲ ବହୁତ ପସନ୍ଦ। ନାଲି ଫୁଲ ଅର୍ପଣ କରିବେ। ଆଉ ଗୋଟେ ଗ୍ଲାସ୍ରେ ପାଣି ନେବେ, ଯେଉଁଟାକି ଫଟୋର ଡାହାଣ ପଟେ ରଖିବେ। ଆଉ ଗୋଟେ ଗଡ଼ୁରେ ପାଣି ନେବେ, ଯେଉଁଟାକି ଫଟୋର ବାଁ ପଟେ ରଖିବେ। ଫଟୋର ହନୁମାନ ହନୁମାନ ଭାଇଙ୍କ ଫଟୋ ରଖିଲ, ସେଥର ଫଟୋର ଡାହାଣ କିମ୍ବା ବାଁ ପଟେ ରଖିବ। ଯେଉଁ ଗ୍ଲାସ୍ରେ ପାଣି ନେବ, ସେ ଗ୍ଲାସ୍ଟା ତୁମେ ଆଗରୁ କେବେ ୟୁଜ୍ କରିନଥିବ, ନୂଆ ଗ୍ଲାସ୍ ହେଇଥିବ। ଆଉ ଢାଳ ତ ଭଗବାନଙ୍କ ଢାଳ ଆମେ କେବେ ବି ୟୁଜ୍ କରେନା ନର୍ମାଲି ସେଟା। କିନ୍ତୁ ଭାବୁଥିବେ କି ଗ୍ଲାସ୍ ୟୁଜ୍ କରୁଛି, କାଚ ଗ୍ଲାସ୍ ହଉ, ଷ୍ଟିଲ୍ ଗ୍ଲାସ୍ ହଉ, ଯେଉଁ ବି ଗ୍ଲାସ୍ ନିଅନ୍ତୁ, କିନ୍ତୁ ସେ ଗ୍ଲାସ୍ ଆପଣ ଅଇଁଠା କରିନଥିବେ, ସେଥିରେ ପାଣି ପିଇ ନଥିବେ। ନୂଆ ଗ୍ଲାସ୍ ଗୋଟେ ନେଇଯିବେ। ପୂଜା କରି ଯେତେବେଳେ ସାରିବେ, ପାଣି ପିଇବେ, ଗୋଟେ ଅଲଗା ପାତ୍ରକୁ ଢାଳିଦେବେ, ତାପରେ ପାଣିଟା ଆପଣ ପିଇବେ। ଯେଉଁମାନଙ୍କର ପ୍ରେଗନେନ୍ସି ପାଇଁ ହଉ, ମାନସିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ସେମ୍ ସବୁ କିଛି ପ୍ରୋସେସ୍ ରହିବ। କୌଣସି ମାନସିକ ହଉ, ପାଣି ଯଦି କାହା ପାଇଁ ଦେହ ଖରାପ ଅଛି, ତୁମେ ପୂଜା କରୁଛ, ତ ସେ ପାଣିଟାକୁ କ'ଣ କରିବ? ସେ ପାଣିଟା ତୁମେ ଗଛ ମୂଳରେ ତାଙ୍କ ନାଁ କହିକି ଢାଳି ଢାଳି ପାରିବ। ଯେମିତିକି ଆମର ହେଉଛି ଓସ୍ତ ଗଛ ହଉ କିମ୍ବା ତୁଳସୀ ଗଛ ହଉ, ହେଲା। ତ ଦୁଇଟା ଆପଣ ପାଣି ନେବ, ଗୋଟେ ଡାହାଣ ପଟେ ରଖିବ, ବାଁ ପଟେ ରଖିବ। ଡାହାଣ ପଟେ ଯେଉଁ ପାଣିଟା ରଖିବ, ସେଇଟା ହେଉଛି ହନୁମାନ ଗୋଟେ ଗ୍ଲାସ୍ରେ ରଖିବ, ସେଇଟା ଆମେ ପୂଜା କରି ନିଜେ ପିଇବା ପାଇଁ। ଆଉ ବାଁ ପଟେ ଯେଉଁ ପାଣିଟା ରହିବ, ସେଇଟା ଘଡ଼ୁରେ ରହିବ, ମାନେ ଆମର ଢାଳରେ ରହିବ। ସେ ପାଣିଟା ଆମର ଆଜି ପୂଜା କଲ, କାଲି ସକାଳୁକୁ ନେଇକରି ତୁଳସୀ ଗଛରେ ଆମେ ଢାଳିଦେବା। ତୁଳସୀ ଗଛରେ ଢାଳିଦେଲେ ହିଁ ବହୁତ ଭଲ। ଠିକ୍ ଅଛି। ପାଣି ଦୁଇଟା ନେଇ ନେବ ଆଉ ସେଠି ତୁମକୁ ସଂକଳ୍ପ କରିବ। ସଂକଳ୍ପ କ'ଣ କରିବ? ଯେଉଁ ବାଁ ପଟେ ଯେଉଁ ଗଡ଼ୁରେ ପାଣି ରଖିଥିବ ଠାକୁରଙ୍କ ପାଇଁ, ସେଥିରୁ ଆପଣ ହାତରେ କିଛି ପାଣି ନେବ ଆଉ ଏମିତି ହାତରେ ରଖିବ, ସଂକଳ୍ପ କରିବ। ନିଜର ନାଁ କହିବ, ଗୋତ୍ର କହିବ, କେଉଁଠୁ କହୁଛ କହିବ, ଆଉ ତୁମର ମାନସିକ କ'ଣ ଅଛି, କ'ଣ ପାଇଁ ମାନସିକ କରୁଛ, ସେଟା କହିକିନା ଭଗବାନଙ୍କ ଫଟୋ ତଳେ ସମର୍ପଣ କରିଦେବ। ଏଇଟା ହେଲା ଗୋଟେ ଥର କରିବ ସଂକଳ୍ପ। 11 ଦିନ ଭିତରେ ପ୍ରଥମ ଦିନ ଯେଉଁଟା, ସେଇଦିନ ହିଁ ସଂକଳ୍ପ କରିବ। ସଂକଳ୍ପ କଲ, ତାପରେ ବସିବ, ଲାଲ ଆସନ ପକେଇକି ବସିବ। ହନୁମାନ ଚାଲିସାକୁ 11 ଦିନରେ, ଗୋଟେ ଦିନରେ 11 ଥର ପଢ଼ିବ। ସେମିତି 11 ଦିନ ପାଇଁ ଯେଉଁ ସଂକଳ୍ପ କରିଛ, 11 ଦିନରେ 11 ଥର ପଢ଼ିବ। ଆଉ ଯେଉଁଠି ଆମର ଲେଖା ହେଇଛି ହନୁମାନ ଚାଳିଶା ପଢ଼ିବା ପୂର୍ବରୁ, ଏଇଟା ଭୁଲିଗଲି କହିବା ପାଇଁ, ହନୁମାନ ଚାଳିଶା ପଢ଼ିବା ପୂର୍ବରୁ ରାମ ରାମ ଆପଣ 108 ଥର କହିବେ। ଆଉ ଆମର ରାମଚନ୍ଦ୍ରଙ୍କ ସ୍ତୁତି ବି ଲେଖା ହେଇଛି, ସେଇଟା ପଢ଼ିବେ। ତାପରେ ହନୁମାନ ଚାଳିଶା ଷ୍ଟାର୍ଟ କରିବେ। ଆଉ ଶେଷକୁ ଆମର ଲେଖା ହେଇଥାଏ ତୁଳସୀ ଦାସ ସଦାହରି ଚେରା। ସେଇଠି ତୁଳସୀ ଦାସ ଜାଗାରେ ନିଜର ନାଁ ନେବେ। ତୁଳସୀ ଦାସ ଜାଗାରେ ନିଜ ନାଁ ନେଇକରି ହନୁମାନ ଚାଳିଶା ଶେଷ କରିବେ। 11 ଦିନ ଆପଣ ହନୁମାନ ଚାଳିଶା କରିବେ। ପରଫେକ୍ଟ ଟାଇମ୍, ଟାଇମ୍ ଆପଣଙ୍କ ସେମ୍ ହେବା ଦରକାର। ଆଉ 11 ଦିନ ହନୁମାନ ଚାଳିଶା କରିବେ 11 ଥର। ପୂଜା ସଇଲା, ଡାହାଣ ପଟରେ ହନୁମାନ ଭାଇଙ୍କର ଡାହାଣ ପଟରେ ଯେଉଁ ଫଟୋରେ ଯେଉଁ ଗ୍ଲାସ୍ରେ ପାଣି ରଖିଥିବେ, ସେ ପାଣି ନେବେ ଆପଣ, ଅଲଗା ଗୋଟେ ପାତ୍ରରେ ଢାଳିବେ, ସେ ପାଣିକି ପିଇବେ। ଆଉ ଯେଉଁ ଢାଳର ପାଣି ରହିଲା, ତା ପରଦିନ ନେଇକି ତୁମେ ଗଛରେ ଢାଳିବ। ଯେ ସବୁଦିନ ପାଣି ଚେଞ୍ଜ ହେବ। ମଙ୍ଗଳବାର ଷ୍ଟାର୍ଟ କରିପାରିବ କିମ୍ବା ଶନିବାର ପୂଜା ଷ୍ଟାର୍ଟ କରିପାରିବ। ବାସ୍, ପୂଜା କରିବ। ଆଉ ହଁ, ଏଥିରେ ନିୟମ ହେଉଛି ଆମିଷ ଖାଇବନି 11 ଦିନ ପର୍ଯ୍ୟନ୍ତ। ଆଟଲିଷ୍ଟ ଆମିଷ ଖାଇବନି। ପିଆଜ ରସୁଣ ଯଦି ନ ଖାଇପାରିବ, ଆହୁରି ଭଲ କଥା, ଆହୁରି ବହୁତ ଭଲ କଥା। ଆଉ ସେ ଚେଷ୍ଟା କରିବ ଘରେ ଯଦି ମାନେ ସେଇ 11 ଦିନ ପର୍ଯ୍ୟନ୍ତ ଟିକେ ଚେଷ୍ଟା କରିବ ଆମିଷ ନ ହେବା ପାଇଁ, ପିଆଜ ରସୁଣ ନ ହେବା ପାଇଁ, ତ ତାହେଲେ ରେଜଲ୍ଟ ବହୁତ ଭଲ ଆସିବ। କିନ୍ତୁ ଯିଏ ପୂଜା କରୁଛି, ସିଏ ତ କଦାପି 11 ଦିନ ପର୍ଯ୍ୟନ୍ତ ଆମିଷ ଖାଇବନି। ମଦ, ମାଂସ ଏସବୁ ଜିନିଷ କିଛି ନାହିଁ। ନିଶା ଦ୍ରବ୍ୟ କିଛି ବି କରିବନି। 11 ଦିନ ପର୍ଯ୍ୟନ୍ତ ତୁମେ ସେମିତି ରହିବ। ତ ପୂଜାଟା, ପୂଜା ହିଁ ସଂକଳ୍ପ ପୂଜା। ଏମିତି ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିବ। ଯଦି ବି କିଛି ଆର ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ମୁଁ ଆପଣଙ୍କୁ ନିହାତି ରିପ୍ଲାଏ କରିବି। ଆଉ ପୂଜା ଆପଣଙ୍କ ମାନସିକ କରି ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ପ୍ରେଗନେନ୍ସି ହେଉ କି କିଛି ବି ପ୍ରୋବ୍ଲେମ୍ ହେଉଛି, କାହାର ଦେହ ଖରାପ ଅଛି, ତ ନିହାତି ନିହାତି ଭାବରେ ଦେହ ଖରାପ ଥିଲେ ଯେଉଁ ଯାହା ପାଇଁ ତୁମେ କରୁଥିବ, ସିଏ ନିଜେ ସେ ପାଣିଟା ପିଇବ। ମାନେ ସପୋଜ୍ ମୁଁ ଘର ମୋ ହଜବେଣ୍ଡ ପାଇଁ କରୁଛି, ତାଙ୍କ ଦେହ ଭଲ ନାହିଁ, ତ ମୁଁ ପୂଜା କଲି, ସେ ପାଣି ତାଙ୍କୁ ପିଆଇବେ। ଯଦି ସେ ନଥିବେ ତୁମ ପାଖରେ, ତାହେଲେ ସେ ପାଣି ତାଙ୍କ ନାଁରେ ଗଛ ପାଖରେ ଢାଳିଦେବ। ଆଉ ପ୍ରେଗନେନ୍ସି ପାଇଁ ହେଲେ ଯେଉଁ ପୂଜା କରିଥାଉ, ଯେଉଁ ପାଣି ଗ୍ଲାସ୍ରେ ଏଇଟା ଢାଳିବ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ପିଇବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନିହାତି ଯେଉଁମାନଙ୍କୁ ଜରୁରତ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ରହିଲି। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ବାଲାଜୀ ହନୁମାନ।